ଦିନ ପଙ୍ଗୁ କରି ଦିଆଯାଉଛି ଦକ୍ଷିଣ ଓଡ଼ିଶାର ସର୍ବବୃହତ ମେଡିକାଲ ଏମ୍କେସିଜିକୁ। ଏମିତିକି ସରକାର ଜାଣିଶୁଣି ପଙ୍ଗୁ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। କାରଣ ମେଡିକାଲରେ ଡାକ୍ତର ପଦବୀ ଢେର ଗୁଣରେ ଖାଲି ପଡ଼ିଥିବା ବେଳେ ଥିବା ଡାକ୍ତରଙ୍କୁ ସରକାର ବାରମ୍ବାର ବଦଳି କରୁଛନ୍ତି। ନଜର ପକାନ୍ତୁ ଏହି ବଦଳି ତାଲିକା ଉପରେ। ଗତ ମାର୍ଚ୍ଚ 11 ତାରିଖରେ ଏମ୍କେସିଜି ମେଡିକାଲରୁ ବିଭିନ୍ନ ବିଭାଗର 13 ଜଣ ଅଭିଜ୍ଞ ଡାକ୍ତରଙ୍କୁ ବଦଳି କରାଯାଇଥିବା ବେଳେ ତାଙ୍କ ସ୍ଥାନରେ ଏମ୍କେସିଜି ମେଡିକାଲକୁ ମାତ୍ର 7 ଜଣ ଡାକ୍ତର ଆସିଥିଲେ। ଏହାର ମାସେ ନ ପୂରୁଣୁ ଅର୍ଥାତ୍ ଏପ୍ରିଲ 7 ତାରିଖରେ ପୁଣି ଥରେ ଏମ୍କେସିଜି ମେଡିକାଲରୁ 8 ଜଣ ଡାକ୍ତରଙ୍କ ବଦଳି ନିର୍ଦ୍ଦେଶ ହୋଇଛି। ବଡ଼ କଥା, ଗତ ବଦଳି ତାଲିକାରେ ଯେତିକି ଡାକ୍ତରଙ୍କ ବଦଳି ହେଉଛି ତାର 50% ଡାକ୍ତର କେବଳ ଏମ୍କେସିଜିରୁ ବଦଳି କରାଯାଇଛି, ଯାହାକୁ ନେଇ ତେଜୁଛି ଅସନ୍ତୋଷ। କାରଣ ସାରା ଦକ୍ଷିଣ ଓଡ଼ିଶାର ରୋଗୀ ସେବାକୁ ସରକାରଙ୍କ ଏ ବଦଳି ତାଲିକା ନିଶ୍ଚିତ ଭାବେ ପ୍ରଭାବ ପକାଉଛି। ଏହା ସହ ଏମ୍କେସିଜିରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟ ଏହା ଗୋଟିଏ ବଡ଼ ସମସ୍ୟା। ଆଉ ଏଥିପାଇଁ ବିଭିନ୍ନ ବୁଦ୍ଧିଜୀବୀ ସଂଗଠନ ଏହି ଏମ୍କେସିଜି ମେଡିକାଲ କଲେଜ ଜୁନିୟର ଡାକ୍ତର ଆସୋସିଏସନ ତରଫରୁ ବିକ୍ଷୋଭ କରାଯାଇଛି। ଯେଉଁମାନଙ୍କ ଲାଗି କି ଆମର ବରହମପୁର ଟ୍ରିଟମେଣ୍ଟ ଏତେ ଭଲ ଥିଲା, ସେ ସମସ୍ତଙ୍କ ଟ୍ରାନ୍ସଫର ହୋଇଯାଇଛି ପେରିଫେରି କଲେଜକୁ। ଗଭର୍ଣ୍ଣମେଣ୍ଟ ଯେଉଁ ପେରିଫେରି କଲେଜ ଖୋଲିଛି, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଗଭର୍ଣ୍ଣମେଣ୍ଟ ବୁଝି ପକାଯାଏ ଯେଉଁ ଡକ୍ଟରମାନଙ୍କୁ ସେ ସେଠିକି ନେଉଅଛି, ସେମାନଙ୍କ ଠିକ୍ ଇମ୍ପ୍ଲିମେଣ୍ଟ ହୋଇପାରୁଛି କି ନାହିଁ, ସେମାନଙ୍କ କିଛି ଲୋକଙ୍କୁ କିଛି ବେନିଫିଟ୍ ହେଉଛନ୍ତି, ଆକ୍ଚୁଆଲି ସେମାନଙ୍କ ବେନିଫିଟ୍ ହେବାର ନାହିଁ। କାହିଁକି ସେଠି ଇନଫ୍ରାଷ୍ଟ୍ରକ୍ଚର ଏତେ କ୍ରିଏଟ୍ ହୋଇନାହିଁ, ଅଣ୍ଡରଗ୍ରାଜୁଏଟ୍ ପିଲାଙ୍କର ସିଟ୍ ମଧ୍ୟ ଫୁଲଫିଲ୍ ହୋଇନାହିଁ, ପିଜି ଇନଷ୍ଟିଚ୍ୟୁଟ୍ ନାହିଁ ସେଠି। ଏଇଟା ହେଉଛି 60 ବର୍ଷର କଲେଜ, ଏଠି ୟୁଜି ଅଛନ୍ତି, ପିଜି ବହୁତ ସଂଖ୍ୟାରେ ଅଛନ୍ତି, ସେମାନଙ୍କ ଶିକ୍ଷାର ବାଧାପ୍ରାପ୍ତ ହେଉଛି, ଆମର ନେକ୍ସଟ ଜେନେରେସନ୍ ପଢ଼ାପଢ଼ିରେ ବାଧାପ୍ରାପ୍ତ ହେବ। କ୍ରମାଗତ ଭାବରେ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ଲୋକ ହିତକର କାମ ମାଧ୍ୟମରେ ମେଡିକାଲ କଲେଜ କଲେ, 10ଟା କି 15ଟା କଲେ, ଠିକ୍ ସ୍ୱାଗତ ଯୋଗ୍ୟ। କିନ୍ତୁ ସେଇଠି ନୂଆ ଟିଚରଙ୍କୁ ଆପଏଣ୍ଟମେଣ୍ଟ ନ କରିକିରି ଥିବା କଲେଜର ଲେକ୍ଚରମାନଙ୍କୁ ନେଇଯାଇକି ସେଠି ତୁମେ ବାହାବା ନେଲ, ବରଂ ଏଇଠି ଖାଲି ହେଇଗଲା। ଏଇଠିର ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି, ଏଇଠିର ଛାତ୍ରମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ ଅସୁବିଧାରେ ପଡ଼ୁଛନ୍ତି, ରୋଗୀ ସେବା ପର୍ଯ୍ୟାପ୍ତ ଭାବରେ ବାଧାପ୍ରାପ୍ତ ହେଉଛି। ସେଙ୍କ୍ସନ୍ଡ ପୋଷ୍ଟ ବି ଆଜି ଭର୍ତ୍ତି ହେଇନି, ସେଙ୍କ୍ସନ୍ଡ ପୋଷ୍ଟ ଥାଇକି ମଧ୍ୟ ୟାଠାରୁ ଯେତିକି ତାଠୁ କମ୍ ଅଛନ୍ତି, ତା ଭିତରୁ ସିନିୟର ଡକ୍ଟର ସମସ୍ତେ ଯଦି ଚାଲିଯିବେ, ଏଇଟା ମେଡ଼ିକାଲ କଲେଜ କି ଚାଲିବ କେମିତି? ପିଲାଙ୍କର ପାଠପଢ଼ା ଅଛି, ପିଜି ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟ ଏଇଠି ଖୋଲା ହେଇଛି, କିନ୍ତୁ ଆଜି ଯାଏଁ କୌଣସି ଡିପାର୍ଟମେଣ୍ଟରେ ଠିକ୍ ଡକ୍ଟର ନାହାନ୍ତି। ବିଶେଷ ସୂତ୍ରର ସୂଚନା ଅନୁଯାୟୀ ଗତ ମାର୍ଚ୍ଚ 17 ସୁଦ୍ଧା ଏମ୍କେସିଜିରେ 39 ପ୍ରଫେସରରୁ 3ଟି ପଦବୀ ଖାଲି ରହିଥିବା ବେଳେ 81 ଆସୋସିଏଟ୍ ପ୍ରଫେସରଙ୍କ ମଧ୍ୟରୁ 18ଟି ଖାଲି ପଡ଼ିଥିଲା। ସେପରି 162 ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ମଧ୍ୟରୁ 15ଟି ଖାଲି ରହିଛି। ଏହାପରେ ପୁଣି ଥରେ 8 ଜଣ ଆସୋସିଏଟ୍ ପ୍ରଫେସରଙ୍କୁ ବଦଳି ହୋଇଛି, କିନ୍ତୁ ତାଙ୍କ ସ୍ଥାନରେ କେହି ନୂଆ ପୋଷ୍ଟିଂ ହୋଇନାହାନ୍ତି। ଏପଟେ ଏମ୍କେସିଜିରୁ 8 ଜଣ ଡାକ୍ତରଙ୍କ ବଦଳି ନିର୍ଦ୍ଦେଶକୁ ସାମୟିକ ଭାବେ ସ୍ଥଗିତ ରଖିବା ପାଇଁ ଏମ୍କେସିଜି କର୍ତ୍ତୃପକ୍ଷଙ୍କ ତରଫରୁ ସମସ୍ତ ଏଚ୍ଓଡିଙ୍କୁ ଚିଠି କରାଯାଇଛି। କାରଣ ଜୁନିୟର ଡାକ୍ତର ସଂଘର ଆନ୍ଦୋଳନ ଧମକ ଯୋଗୁଁ ସ୍ୱାସ୍ଥ୍ୟ ପ୍ରଶାସନ ଅଡୁଆରେ ପଡ଼ିଛି। ଏହା ସାଙ୍ଗକୁ ନିକଟ ଭବିଷ୍ୟତରେ ଏମ୍କେସିଜିକୁ ନ୍ୟାସନାଲ ମେଡିକାଲ କାଉନସିଲ ଏନ୍ଏମ୍ସି ଟିମ୍ ଗସ୍ତ ରହିଛି। ଏଣୁ ଏହି ଟିମ୍ର ଗସ୍ତ ସରିବା ପର୍ଯ୍ୟନ୍ତ 8 ଡାକ୍ତରଙ୍କ ବଦଳି ନିର୍ଦ୍ଦେଶ ସାମୟିକ ସ୍ଥଗିତ ରଖାଯାଇଥିବା ଶୁଣିବାକୁ ମିଳୁଛି। ରାଜ୍ୟରେ ବିଶେଷଜ୍ଞ ଅଭାବ ରହିଥିବାରୁ ସରକାର ଡାକ୍ତରଙ୍କୁ ଗୋଟିଏ ମେଡିକାଲ କଲେଜରୁ ଅନ୍ୟ ମେଡିକାଲ କଲେଜକୁ ବଦଳି କରି ମେଡିକାଲ କାଉନସିଲର ସ୍ୱୀକୃତି ହାସଲ କରୁଥିବା କୁହାଯାଉଛି। ଏଭଳି ମନଇଚ୍ଛା ବଦଳିର ସିଧାସଳଖ ପ୍ରଭାବ ରୋଗୀ ସେବା ଉପରେ ପଡ଼ୁଛି, ତେଣୁ ଏମ୍କେସିଜି ପ୍ରତି ସରକାରଙ୍କ କାହିଁକି ଏଭଳି ଆଭିମୁଖ୍ୟ, ତାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ବିଭିନ୍ନ ସମୟରେ ଆମେ ଦାବି କରିଛୁ ଯେ ଡାକ୍ତରମାନଙ୍କୁ ବଦଳି କରନ୍ତୁ ନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବାରମ୍ବାର ବଦଳି କରିବା, ଇଏ ନିଶ୍ଚିତ ଭାବେ ରାଜନୈତିକ ନିଷ୍କ୍ରିୟତା। ଯେଉଁମାନେ ଏଠି ଶାସନ ଗାଦିରେ ଅଛନ୍ତି, ଯେଉଁମାନେ ପ୍ରଶାସନ ଅଛନ୍ତି, ଯେଉଁମାନେ ବିଧାୟକ ସାଂସଦ ଅଛନ୍ତି, ସେମାନଙ୍କର ନିଷ୍କ୍ରିୟତା ଯୋଗୁଁ ଆଜି ଏ ପ୍ରକାର ଅବସ୍ଥା ଉପୁଜିଛି। ଆଗାମୀ ଦିନରେ ଏବେ ମଧ୍ୟ ସତର୍କ ଯଦି ନ ହେବେ, ତାହେଲେ ବ୍ରହ୍ମପୁର ଏମ୍କେସିଜି ବନ୍ଦ ହୋଇଯିବ, ଆଉ ସେଥିପାଇଁ ଏହି ରାଜ୍ୟ ସରକାର ନବୀନ ବାବୁ ହିଁ ଦାୟୀ। ଆମର କହିବାର କଥା ଯେ ରାଜ୍ୟ ସରକାର ତୁରନ୍ତ ତାଙ୍କର ନିଷ୍ପତ୍ତିର ପରିବର୍ତ୍ତନ କରନ୍ତୁ। ଏଠି ଯେଉଁ ଲଗାତାର ଭାବରେ ଡକ୍ଟରମାନଙ୍କୁ ଅନ୍ୟ ଜିଲ୍ଲା ଏବଂ କଟକ ଭୁବନେଶ୍ୱର ନେଉଛନ୍ତି, ତାକୁ ସେଥିରେ ରୋକ ଲଗାନ୍ତୁ। ନଚେତ ଆମେ ଏ ଘଟଣାକୁ ଲୋକଙ୍କ ପାଖକୁ ନେଇ ଏବଂ ରାଜ୍ୟ ସରକାରଙ୍କର ଯେଉଁ ପ୍ରକୃତ ଉଦ୍ଦେଶ୍ୟ ବ୍ରହ୍ମପୁର ସମେତ ବ୍ରହ୍ମପୁର ବଡ଼ ମେଡିକାଲକୁ ଯେଉଁ ବୈମାତୃକ ମନୋଭାବ ପୋଷଣ କରି ଆସୁଛନ୍ତି ଲଗାତାର ଭାବରେ, ଆ ବିରୁଦ୍ଧରେ ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ତେବେ ସରକାର ପ୍ରଥମେ ରାଜ୍ୟର 3ଟି ମେଡିକାଲ କଲେଜ ଯେପରିକି କଟକ, ବ୍ରହ୍ମପୁର, ବୁର୍ଲାର ଭିତ୍ତିଭୂମିରେ ଉନ୍ନତି ଆଣନ୍ତୁ, ତାପରେ ଅନ୍ୟ ମେଡିକାଲ କଲେଜ ଖୋଲିବେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।